ବିବାହରୁ ମୁହଁ ଫେରାଉଛନ୍ତି ଯୁବପିଢ଼ି। ଏକାଠି ରହିବାକୁ ପସନ୍ଦ କରୁଛନ୍ତି ଯୁବବର୍ଗ। ଦେଶରେ ଗତ କିଛି ବର୍ଷରେ ଅବିବାହିତ ଯୁବକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସରକାରଙ୍କ ପକ୍ଷରୁ କରାଯାଇଥିବା ଏକ ସର୍ଭେରେ ଏହି କଥା ସାମ୍ନାକୁ ଆସିଛି। ସର୍ଭେର ପରିସଂଖ୍ୟାନ ଅନୁସାରେ ଦେଶରେ 15-29 ବର୍ଷ ବୟସର ଅବିବାହିତଙ୍କ ଅନୁପାତ 2019ରେ ବଢ଼ି 23% ହୋଇଛି। 2011ରେ ଏହା 17.2% ଥିଲା। ରାଷ୍ଟ୍ରୀୟ ଯୁବନୀତି 2014 ଅନୁସାରେ ଦେଶରେ 15-29 ବର୍ଷ ବୟସକୁ ଯୁବ ବର୍ଗରେ ସାମିଲ କରାଯାଇଛି। କେନ୍ଦ୍ରର ସଦ୍ୟ ରିପୋର୍ଟ ଅନୁସାରେ ଦେଶରେ ବିବାହ କରିନଥିବା ପୁରୁଷଙ୍କ ସଂଖ୍ୟା 2011ରେ 20.8% ଥିଲା। 2019ରେ ଏହା 26.1% ହୋଇଛି। ସର୍ଭେ ଅନୁସାରେ ଏହି ଅବଧିରେ ବିବାହ କରିନଥିବା ମହିଳାଙ୍କ ଅନୁପାତ ମଧ୍ୟ ବୃଦ୍ଧି ପାଇଛି। ସର୍ଭେ ଅନୁସାରେ ଅବିବାହିତ ମହିଳାଙ୍କ ଅନୁପାତ 2011ରେ 13.5% ଥିଲା, ଯାହା 2019ରେ ବୃଦ୍ଧି ପାଇ 19.9% ହୋଇଛି। ସର୍ଭେ ଅନୁସାରେ ଦେଶରେ 2019ରେ ଜାମ୍ମୁ କାଶ୍ମୀରରେ ଏପରି ଯୁବବର୍ଗଙ୍କ ସଂଖ୍ୟା ସବୁଠି ଅଧିକ ଥିଲା। ଏହାପରେ ଉତ୍ତରପ୍ରଦେଶ, ଦିଲ୍ଲୀ ଏବଂ ପଞ୍ଜାବ ଥିଲା। ସର୍ଭେ ଅନୁସାରେ ଦେଶରେ ଯୁବବର୍ଗଙ୍କ ସଂଖ୍ୟା ବର୍ତ୍ତମାନ ସମୟରେ ବୃଦ୍ଧି ପାଇଥିବାର ଆଶା ରହିଛି, କିନ୍ତୁ 2036 ପରେ ଏଥିରେ ହ୍ରାସ ଘଟିପାରେ। ଦେଶରେ 1991ରେ ମୋଟ ଯୁବବର୍ଗ ସଂଖ୍ୟା 22.27 କୋଟି ଥିଲା, ଯାହା 2011ରେ ବଢ଼ି 33.34 କୋଟି ହୋଇଥିଲା। 2011 ସୁଦ୍ଧା 37.14 କୋଟିରେ ପହଞ୍ଚିବାର ଅନୁମାନ ଥିଲା ଏବଂ ଏହାପରେ 2021 ସୁଦ୍ଧା 37.14 କୋଟିରେ ପହଞ୍ଚିବାର ଅନୁମାନ ଥିଲା ଏବଂ ଏହାପରେ 2036ରେ ଏହା ହ୍ରାସ ହୋଇ 34.55 କୋଟି ହୋଇପାରେ। ବ୍ୟୁରୋ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।